ରତ୍ନଗର୍ଭା ଶିମିଳିପାଳର ସୁନ୍ଦରତାର ପଟାନ୍ତର ନାହିଁ, କଳ୍ପନାର ସୁବିଶାଳ ସମ୍ଭାବନାଠାରୁ ବି ଅଧିକ ସୁନ୍ଦର ଏ ମାଟିର ପ୍ରାକୃତିକ ସୁନ୍ଦରତା। ଗତିଶୀଳ ସମୟ ବି ଥମିଯାଏ ଏ ମାଟିରେ କିଛି କାଳ, ନିରେଖିବାକୁ ଏହାର ଅପରୂପ ସୌନ୍ଦର୍ଯ୍ୟ। କାଳକାଳ ଧରି ଗୋପନରେ ଲୁଚି ରହିଥିବା ଏ ମାଟିର ବିଭବ ସତେ ଯେମିତି ଧୀର ସ୍ୱରରେ ଡାକି ଚାଲିଛି ଏ ମାଟିର ଦାୟାଦମାନଙ୍କୁ ଉଦ୍ଘାଟିତ କରିବାକୁ ଏ ମାଟିର କାହାଣୀ ବିଶ୍ୱ ରଙ୍ଗମଞ୍ଚରେ। ସେହି ଡାକରାର ଆହ୍ୱାନରେ ଯିଏ ଆଗେଇ ଆସେ ତାର ନାମ ମୟୂରଭଞ୍ଜ ମିରର। ସୃଷ୍ଟିର ଆରମ୍ଭରୁ ଧ୍ୟାନମଗ୍ନ ଆଦିଯୋଗୀ ଶିବଙ୍କ ମଥାରୁ ଗଙ୍ଗା ବହିବା ଭଳି ନିରନ୍ତର ଶିମିଳିପାଳର ମଥାରୁ ବହି ଆସୁଛନ୍ତି ସହସ୍ର ଜଳଧାରା। ଏଗୁଡ଼ିକର ସୁନ୍ଦରତା ଯେ କେତେ ଅଧିକ ତାହା ଶବ୍ଦରେ ପ୍ରକାଶ କରିବା ସମ୍ଭବପର ନୁହେଁ। ବେଳେବେଳେ ଶିମିଳିପାଳର ଲୁକ୍କାୟିତ ସୁନ୍ଦରତାକୁ ଦେଖିଲେ ମନେ ହୁଏ ଯଦି କୌଣସିଠାରେ ସ୍ୱର୍ଗର ନନ୍ଦନକାନନ ଥାଏ ତେବେ ଏହି ମୟୂରଭଞ୍ଜରେ ହିଁ ଅଛି। ସେମିତି ଏକ ସୁବିଶାଳ ଜଳପ୍ରପାତ ରହିଛି ମୟୂରଭଞ୍ଜର ଠାକୁରମୁଣ୍ଡା ଅଞ୍ଚଳରେ, ଯେଉଁଠାରେ ନଭଶ୍ଚୁମ୍ବୀ ପର୍ବତମାଳା ଦେହରୁ ଝରି ଆସିଛି ଏକ ବୃହତ ଜଳପ୍ରପାତ ଓ ସୃଷ୍ଟି କରିଛି ପ୍ରସିଦ୍ଧ ବରେହି ପାଣି ଜଳପ୍ରପାତର ଭ୍ରମ। ପାହାଡ଼ର ପାଦଦେଶରୁ ପ୍ରାୟ 4 କିଲୋମିଟର ଡେଇଁ 3ଟି ପାହାଡ଼କୁ ପାରି ହେଲେ ନାକନଗା ପାହାଡ଼ରେ ଦୃଶ୍ୟମାନ ହୁଏ ଏହି ସୁବିଶାଳ ଜଳପ୍ରପାତ, ଯାହାର ସୁନ୍ଦରତା ଅପରୂପ, ଅନୁପମ ଓ ଅବର୍ଣ୍ଣନୀୟ। ପାହାଡ଼ର ଚତୁଃପାର୍ଶ୍ୱରେ ଘେରି ରହିଛି ପରିଜାଇଜର କାହାଣୀ ଭଳି ସୁନ୍ଦରତାରେ ଭରା ଏକ ସବୁଜ ଉପତ୍ୟକା। ଏହି ସବୁଜ ଉପତ୍ୟକାରେ ରହିଥିବା ଜଳପ୍ରପାତଟିରେ ରହିଛି ସର୍ବମୋଟ 12 ଛୋଟ ବଡ଼ ଜଳପ୍ରପାତ, ଯାହା ତଳକୁ ତଳକୁ ଝରି ସୃଷ୍ଟି କରିଛି ଏକ ଅବିଶ୍ୱସନୀୟ ଜଳପ୍ରପାତ, ଯାହା ଠିକ୍ ଶିବଙ୍କ ମୁଣ୍ଡରୁ ଗଙ୍ଗା ଝରିବା ଭଳି ଲମ୍ବି ଚାଲିଛି ତଳକୁ।
ଅଜସ୍ର ଶାରୀରିକ ପୀଡ଼ା ସ୍ୱୀକାର କରି ମୟୂରଭଞ୍ଜ ମିରର ଟିମ୍ ପହଞ୍ଚିଥିଲା ଏହି ପାହାଡ଼ର ଶୀର୍ଷରେ। ବିଶାଳ ପ୍ରସ୍ତରଖଣ୍ଡ ଦେହରୁ ଝରି ଆସି ଏହି ଜଳପ୍ରପାତ ଦେହରେ ସୃଷ୍ଟି ହୋଇଥିବା ଅନେକ କୁଣ୍ଡର ପାଣିର ରଙ୍ଗ ଘନ ନୀଳ, ଯାହାକି ଦେବାଦେବୀ ଏହି କୁଣ୍ଡରେ ସ୍ନାନ କରୁଥିବାର ଲୋକକଥାଗୁଡ଼ିକୁ ଅଧିକ ଖୋରାକ ଯୋଗାଏ। ନିକଟସ୍ଥ ଗ୍ରାମବାସୀଙ୍କଠାରୁ ପ୍ରକାଶ ଯେ ପୂର୍ବରୁ ଏହି ନାକନଗା ପାହାଡ଼ର ଶୀର୍ଷରେ ଜଣେ ଧ୍ୟାନସ୍ଥ ଋଷି ତପସ୍ୟା କରୁଥିଲେ। ସେ କେବେ ହେଲେ ତଳକୁ ଓହ୍ଲାନ୍ତି ନାହିଁ ଏବଂ ହଠାତ୍ ଧ୍ୟାନସ୍ଥ ଅବସ୍ଥାରେ ଏହିଠାରୁ ହିଁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ଯାହାର ସ୍ମୃତିଚିହ୍ନ ଏଠାରେ ରହିଥିବା ଗୁମ୍ଫା। ଏହି ଗୁମ୍ଫାର ତଳକୁ ତଳକୁ ଝରୁଥିବା ଜଳପ୍ରପାତର ଦୃଶ୍ୟ ବେଶ୍ ରୋଚକ। ଜଳପ୍ରପାତର ସମ୍ମୁଖ ଭାଗର ଦୃଶ୍ୟକୁ କ୍ୟାମେରା ଲେନ୍ସରେ କଏଦ କରିବାକୁ ମୟୂରଭଞ୍ଜ ମିରର ଟିମ୍ ଓହ୍ଲାଇଥିଲା ପ୍ରାୟ 900 ଫୁଟ ଉଚ୍ଚ ପାହାଡ଼ରୁ ତଳକୁ ତଳକୁ ଏକ ଭୟଙ୍କର ଯାତ୍ରାରେ। ପାହାଡ଼ର ଏହି ନିମ୍ନ ଭାଗଟି ଭଣ୍ଡାର ନାମରେ ଜଣାଶୁଣା, ଯେଉଁଠାରେ ଦେଖିବାକୁ ମିଳେ ଚତୁର୍ଦ୍ଦିଗରେ ପରିବେଷ୍ଟିତ ନଭଶ୍ଚୁମ୍ବୀ ପର୍ବତମାଳା, ବିଭିନ୍ନ ପ୍ରଜାତିର ବୃକ୍ଷରାଜି ଓ ତାହାରି ଭିତରୁ ଝରି ପଡ଼ୁଥିବା ବରେହି ପାଣିର ଭ୍ରମ ସୃଷ୍ଟି କରୁଥିବା ଏକପାଦି ଜଳପ୍ରପାତ। ଧାରରେ ବିଶାଳ ଲଟାବୁଦା ଭିତର ଦେଇ କେବଳ ଗୋଟିଏ ପାଦରେ ଯାଇ ହେଉଥିବାରୁ ଏହି ଜଳପ୍ରପାତଟି ଏକପାଦୀ ଜଳପ୍ରପାତ ନାମରେ ନିକଟସ୍ଥ ଗ୍ରାମମାନଙ୍କରେ ପରିଚିତ। Thank you.
ମୟୂରଭଞ୍ଜର ସଦର ମହକୁମା ବାରିପଦା ସହରଠାରୁ ପ୍ରାୟ 107 କିଲୋମିଟର ଦୂରରେ ଅବସ୍ଥିତ ଠାକୁରମୁଣ୍ଡା ପହଞ୍ଚିବା ପୂର୍ବରୁ ପଡ଼େ ଚମ୍ପାଝର ଛକ। ଏଠାରୁ ଡାହାଣ ପାଖକୁ ପ୍ରାୟ 10 କିଲୋମିଟର ଗଲେ ପଡ଼େ କିରିକିଚିପାଳ ଗ୍ରାମ। ଏଠାରୁ ଅନତି ଦୂରରେ ରହିଥିବା କନିଆନାଗରୀଠାରୁ ପ୍ରାୟ 4 କିଲୋମିଟର ଉଚ୍ଚ ପାହାଡ଼ ଚଢ଼ିଲେ ଦୃଶ୍ୟମାନ ହୁଏ ଏହି ସୁଦୃଶ୍ୟ ଜଳପ୍ରପାତ। ଜଳପ୍ରପାତ ନିକଟରେ ଫୁଟି ଉଠେ କେତେକ ବିରଳ ପୁଷ୍ପ, ଯାହା ଏହି ଏକପାଦୀ ଜଳପ୍ରପାତର ସୁନ୍ଦରତାକୁ ବହୁଗୁଣିତ କରିଥାଏ। ଏହି ଜଳପ୍ରପାତର ଆବିଷ୍କାର ସମୟରେ ଦୁଃସାହସିକ ଯାତ୍ରାରେ ଆମର ପଥପ୍ରଦର୍ଶକ ସାଜିଥିବା 73 ବର୍ଷୀୟ ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶାର ପ୍ରସିଦ୍ଧ ରଗ୍ବି କୋଚ୍ ଦିବ୍ୟରଞ୍ଜନ ଦାସ, ଅଜିତ ଦାସ, ଚିନ୍ମୟ କୁମାର ମହାନ୍ତ ଓ ଠାକୁରମୁଣ୍ଡା ମାଟିର ଅଦ୍ୱିତୀୟ ପ୍ରତିଭା ପଦ୍ମଲୋଚନ ନନ୍ଦ ସାର୍ ଓ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କଠାରେ ମୟୂରଭଞ୍ଜ ମିରର ଟିମ୍ ଚିରଋଣୀ।